प्रतिदिन राशिफल देखिबापाई वीडियो को गोटे लाइक करंतु एवं आम चैनल को सब्सक्राइब करी पाखरे आसुथिबा बेल आइकन को मध्य प्रेस करंतु। तो प्रथमे जानिनेबा आज तिथि नक्षत्र कौन कहुछि। आज हेउछि 2 मे 2021 रविवार, वैशाख मास कृष्णपक्ष मेष 19 दिन। तापर आज आपणकर सूर्य उदय जेउटा कि 5:20 एवं अस्त 6:05। तापर आज आपणकर शुभबेला हेउछि दिन 6:08 रो आरंभ होई 12:32 पर्यंत रहउछि। एही समय रे आपण माने किछि भी शुभ कार्य आरंभ करिपारिबे। तापर रविवार आज हेउछि मेष राशिर घात 12 एवं सिंह राशिर घात चंद्र, ताहा सहित निम्ब एवं ताल भक्षण निषेध। तापर आपण माने जानिछन्ति राशिचक्र रे 12 राशि अछि। आउ एही 12 राशि मध्यरु केउं राशि रे कोन सब दर्शउछि आज आपणकर भाग्य कोन कहिब आमे देखिनेबा एही भिडियो रे। मेष राशि थारु आरंभ करी मीन राशि पर्यंत 12 राशि रे कोन सब दर्शउछि। त प्रथमे जानिबा मेष राशिर व्यक्ति विशेष मानक पई आज दिनटी किपरि रहिब। आज स्वास्थ्य समस्या एवं आकस्मिक कलह प्रति सजग रहिबा भल हेब। दूरस्थ संतानक पई मन उद्वेग रहिबा फलरे मानसिक अस्थिरता भितरे चलिबाको बाध्य हेबे। अर्थ संपर्क को नै भात्र विवाद देखा देई पारे। मांगलिक कामर तर्जमा करी अशांति वृद्धि घटिबार सूचना रहिछि। आपणक पई आज प्रतिकार हेउछि कोनसी वयोज्येष्ठ ब्राह्मण को वस्त्र एवं दक्षिणा दान करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा वृष राशिर व्यक्ति विशेष मानक पई आज दिनटी किपरि रहिब। ठीक निष्पत्तिर अभावरे परिस्थिति बिगड़ी जिबार आशंका रहिछि। कर्म क्षेत्र रे सहकर्मीक सहित सामान्य तिक्तता सृष्टि होई पारे। कार्यव्यस्त जोगु मन खुशी करिबार अवसर पाइबे नाही। पारिवारिक क्षेत्र रे कोनसे अभाव नथाई मध्य मनटा भल लागिबो नाही। आपणक पई आज प्रतिकार हेउछि चाउल एवं मिश्रीर दान करंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा मिथुन राशिर व्यक्ति विशेष मानक पई आज दिनटी किपरि रहिब। पारिवारिक दुश्चिंता रे सड़ुथिले मध्य मन कथा मन भितरे रही दिनचर्या करिबे। साधारण जुक्तितर्क हेतु बंधुक सहित सुसंपर्क ब्याहत होई पारे। बंधुक परामर्श रे कोनसे नूतन योजना आरंभ करि पारंती। व्यवसाय प्रशासन कला साहित्य चर्चा संगीत आसर रे निजकु हजाई देई पारंती। आपणक पई आज प्रतिकार हेउछि छोट पिला मानंकु मिठा बांटंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा कर्कट राशिर व्यक्ति विशेष मानक पई आज दिनटी किपरि रहिब। सुंदर बुझामणा मध्यरे चलुथिबारु परिवार भितरे सौहार्द्य मध्यरे काम करिबे। देवदर्शन एवं भ्रमण सांगकु कोनसी जिनिस किणिबाकु मन बळाइबे। कोनसी भाईक अभाव असुविधाकु केन्द्र करी मन अशांत रहिपारे। क्रीडा एवं मनोरंजन कार्यक्रमरे प्रतियोगिता मनोभाव उपजिपारे। आपणक पई आज प्रतिकार हेउछि गोटे तुलसी पत्रकु खाली पात्र रे पानी सहित रखि दियंतु। एहा करिबा द्वारा आपणकर दिन आहुरी उज्जवलमय हेब। एबे जानिबा सिंह राशिर व्यक्ति विशेष मानक पई आज दिनटी किपरि रहिब। निजर व्यवहारिक व्यतिक्रमरु अप्रीतिकर परिस्थितिर सामना करिबाकु पड़िपारे। आज भाई भौणीक कथारे प्रभावित होई कोनसी भूल करिपारंती। शत्रुता करुथिबा व्यक्ति माने कोनसी समस्या सृष्टि करिपारंती। परिवहन स्टेशनरी किंबा फल दोकानी विशेष भावे लाभवान हेबे। आपणक पई आज प्रतिकार हेउछि पक्षी मानक पई गोटिए माटी पात्र रे पानी रखि दियंतु।
ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ମାନସିକ ଅସ୍ଥିରତା ଲାଗି ରହିବା କାରଣରୁ ପାରିବାରିକ କ୍ଷେତ୍ରରେ ଅନାଦର ପାଇପାରନ୍ତି। କେତେକ ଅପୂରଣୀୟ ଆଶା ମନରେ ଦୁଃଖ ଦେଇପାରେ। ଆଜିର ଯାତ୍ରାର ଲକ୍ଷ୍ୟ ପୂରଣ ହେବ, କିନ୍ତୁ ସତର୍କ ରହିବା ଭଲ। ଅବହେଳା ଏବଂ ଆଳସ୍ୟ ଯୋଗୁଁ ବନ୍ଧୁ ମହଲରେ ଅପମାନିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଅଶ୍ୱସ୍ଥ ବୃକ୍ଷମୂଳରେ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ପର୍ଯ୍ୟନ୍ତ ଯାହା ପାଉନଥିଲେ ତାହା ଆକସ୍ମିକ ଭାବେ ପାଇ ମନ ଖୁସି ହୋଇଯିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ବିବାଦ ବୃଦ୍ଧି ହୋଇପାରେ, ଏଣୁ ସତର୍କତାର ସହିତ ମନ୍ତବ୍ୟ ଦିଅନ୍ତୁ। ଅଫିସର ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ଆଲୋଚନା କ୍ଷେତ୍ରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ଦିନ ଦୁଃଖୀଙ୍କୁ କିଛି ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜିର ଯାତ୍ରାରେ ଲକ୍ଷ୍ୟ ହାସଲ କରିବାରେ ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ଶତ୍ରୁମାନେ ସମସ୍ୟା ସୃଷ୍ଟି କରିବା ସକାଶେ ଯୋଜନା କରିବେ। ପରିବହନ କ୍ଷେତ୍ରରେ ଲାଭ କମ୍ ମିଳିଲେ ମଧ୍ୟ ଆଗାମୀ କ୍ଷେତ୍ର ପ୍ରସ୍ତୁତ ହୋଇ ରହିବ। ପାରିବାରିକ କ୍ଷେତ୍ରରେ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ନୂତନ ସ୍ଥାନ ପରିଦର୍ଶନ, ବନ୍ଧୁଙ୍କ ସହିତ ଭ୍ରମଣ, କ୍ରୀଡ଼ା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ମଜାଇ ରଖିବେ। କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ସାଙ୍ଗକୁ ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପା ପାଇବେ। କୌଣସି ଶୁଭକାମରେ ଭାଇବନ୍ଧୁ ପଡ଼ୋଶୀଙ୍କ ସହିତ ମିଷ୍ଟ ଆଳାପରେ ମାତି ରହିବେ। ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିବ ଏବଂ ବ୍ୟବସାୟ ଏବଂ ପରିବହନ ପାଇଁ ଦିନଟି ବହୁତ ଭଲ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଗୋଟିଏ ତୁଳସୀ ପତ୍ରକୁ ଖାଲି ପାତ୍ରରେ ପାଣି ସହିତ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ପାରିବାରିକ ସ୍ତରରେ ଭୁଲ ବୁଝାମଣା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ନିଜର କିଛି କାମ କରାଇ ନେବା ସକାଶେ ଜିଦ୍ଖୋର ପ୍ରକୃତିରୁ ଅନର୍ଥ ସୃଷ୍ଟି ହେବ। ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ବ୍ୟବହାରରେ ଦୁଃଖ ପ୍ରକାଶ କରିପାରନ୍ତି। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଭଗବାନ ଗଣେଶଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆଜି ଆପଣ ସାମାଜିକ ସ୍ତରରେ ଅର୍ଥ ସମ୍ମାନ ଏବଂ ପ୍ରଶଂସା ପାଇ ଉଲ୍ଲସିତ ହେବେ। ବାକ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବା କାରଣରୁ ମନ ଭଲ ରହିବ ନାହିଁ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପୁରାତନ ରୋଗରେ କଷ୍ଟ ପାଇବେ। ପରିବହନ, ଯାନ୍ତ୍ରିକ ଶିଳ୍ପ, ଅଳଙ୍କାର ଦୋକାନୀ ବିଶେଷ ଭାବରେ ଉପକୃତ ହେବେ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି କୌଣସି ନଦୀ କିମ୍ବା ପୁଷ୍କରଣୀରେ ଅଟାର ଛୋଟିଆ ଛୋଟିଆ ଗୁଳା କରି ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦିନ ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଜୀବନଚର୍ଯ୍ୟାରେ ସମସ୍ୟା ରହିଥିଲେ ମଧ୍ୟ ଆଜି ପାଇଁ ତାହା ବିଶେଷ କ୍ଷତିକାରକ ନ ହୋଇପାରେ। ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର
प्रयत्न करिपारंती। आनुष्ठानिक क्षेत्र में जेतेटा परिस्थिति को जटिल मन करुछंती वास्तव में सेपर किछि हेबनी। सामाजिक स्तर में लोक संपर्क वृद्धि पाइब। आपणक पय आज प्रतिकार हेउछि लक्ष्मी नारायण कर मंदिर को जाई भोग लगांतु। यह करिबा द्वारा आपणकर दिन आहुरी उज्ज्वलमय हेबा।